ବିଭିନ୍ନ ସଂଘରେ ମିଶି ହାତରେ ତିଆରି ଭୋଗ ତିଆରି କଲେ ତେଣୁ ଏକାବେଳେ ଦଶ ଜଣ ଲୋକ ସହିତ ଦଶଟା ଭୋଗ ତିଆରି କରିପାରିବେନି ଏ ବୁଦ୍ଧି ସେ ଦେଇଛନ୍ତି ଆଚ୍ଛା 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 ସେ କହିଲେ ଘରେ ଟଙ୍କା ଲକ୍ଷାଧିକ ଟଙ୍କା ଆମ କହିଲେ ଟଙ୍କା କ'ଣ ଟଙ୍କା କ'ଣ ଦେବ ଯେତେବେଳେ ଆମେ ସେବା ପାଇଁ ଉତ୍କ୍ରିବ ଟଙ୍କା ସେ ଦେବେ ଅସୁବିଧା କ'ଣ ରହୁଛି ଆଜ୍ଞା ଠିକ୍ କଥା ହେଲେ ଏଇଟା ପ୍ରଥମରୁ ଜଣାଗଲାଣି ମର୍ଣ୍ଣିଂ ସୋଲ୍ ଦ ଡେସ୍ ଗୋଟା କଥା ଲାଷ୍ଟରେ କହିଲେ ଯେ ମର୍ଣ୍ଣିଂ ସୋଲ୍ ଦ ଡେସ୍ କହିଲେ ଶୁଭ ସକାଳ କହୁଛି ଦିନଟା କେମିତି ଯାଇକିରି ଅସ୍ତ ହବ ସେ କଥାଟା ଟୋଟାଲ ଦିନ ତେଣୁ କହିବା ଉଦ୍ଦେଶ୍ୟ କାଳେ ହେବ ମୋର ମନରେ ଭୟ ଥିଲା ଏସବୁ କଥାରେ କେତେବେଳେ କାହିଁଙ୍କ ଭିତରେ ଅଭିମାନ ଆସିଯିବନି ତ ଅଭିମାନ ଆସିଲେ ଭଗବାନ ତାକୁ ଦମନ କରିଦିଅନ୍ତି ଆଉ ବେଶୀ ଦମନ କରନ୍ତି ଆପଣାର ଲୋକ ଆପଣାର ଯେଉଁମାନେ ଜନ୍ମଥାନ୍ତି ତା ଅହଙ୍କାରଟାକୁ ଭଗବାନ ତୁରନ୍ତ ଦମନ କରନ୍ତି ତେଣୁ ସବୁବେଳେ ଆମମାନେ ବାରମ୍ବାର ବିଫଳ ମଧ୍ୟ ସେ କଥା କହିଛି ଯେ ଅଭିମାନର ବଶବର୍ତ୍ତି କେବେ ହବ ନାହିଁ ଯେଉଁ କାମ ହେଉଛି ଆମ ଦ୍ୱାରା ଆମେ ଅର୍ଜୁନ ଗାଣ୍ଡିବ ଧନୁ ଦେଲା ଭଳି ଆମ ହାତରେ କାମ ଚାଲୁଛି ଆମେ ନହେଲେ ଅନ୍ତିମ ନକଲରେ ସେଇ ମୁଣ୍ଡେଇକିରି ଧରିବା ଧନୁଟାକୁ ମୁଣ୍ଡେଇକିରି ନେଇକିରି ଚେଷ୍ଟା କରିକି ନେଇପାରିଲାନି ଆମ ଅବସ୍ଥା ସେଇଆ ହବ ସାବଧାନ ଯେଭଳି ଆମ ଦ୍ୱାରା ଯେଉଁ କାମ ହେଉଛି କେବଳ ତାଙ୍କରି ପାଇଁ ଶ୍ରୀ ବାବାଙ୍କର ସାଧନ ସତ୍ତାର ଆମେ ପରିପୂତ ବୋଲି ତାଙ୍କରି ଆଶିଷରେ ମାନେ ଗୁଣାନ୍ୱିତ ଆଶିଷରେ ଆମେ ଆଶିଷ ମାନେ ହେଇଛୁ ବୋଲି କିଛି କିଛି ଗୁଣ ଫୁଟି ଉଠୁଛି ସେଇଟା ଆମମାନଙ୍କର ଗୌରବ ହେବା ଦରକାର କିନ୍ତୁ ଅହଙ୍କାର ହେବା ଉଚିତ ନୁହେଁ ଏହି ପରିପ୍ରେକ୍ଷୀରେ ସମସ୍ତ ସଂଘ ନିଶ୍ଚିତ ଭାବରେ ସହଯୋଗ କରି ନିଜର କାର୍ଯ୍ୟ ରୂପେ ବାହାର ସଂଘ ବର୍ତ୍ତମାନ ଯେତେବେଳେ ବାହାରି ପଡ଼ିଲେଣି ସମସ୍ତେ କହିଦେଲେଣି ଏବେଠୁ ବର୍ଦ୍ଧମାନ ତାପରେ ଉତ୍ତର ବାଙ୍ଗଲୋର ସେମାନଙ୍କ ମହାରାଜ ଆପଣ ଆସିଲେ କହିଛନ୍ତି ଆମେ ଯେତେ ସେବକ କହିବେ ଆମେ ଯିବୁ ଆମେ ବହୁତ ଆଗରୁ ସେଠି ପହଞ୍ଚୁ ସାଧୁ ସନ୍ଥ ମାନେ ବାହାରି ସାରିଲେଣି ସେମାନେ କହନ୍ତି ଆଗରୁ ରେଡି ହେଇଗଲେ ଆମେ ସବୁ ଯାଇ ପହଞ୍ଚୁ ସବୁ ଆଗରୁ ଯାଇ କ'ଣ କରିବ ସେଠି ଆଗରୁ ଗଲେ କିଏ ଦେଖିବେ ଆଣିବା ତେଣୁ କହିଲେ ନିର୍ଦ୍ଦିଷ୍ଟ ସମୟରେ ଆପଣମାନେ ଯିବେ ଆସିବେ ସେଠି ଯାଇକି ରହିବା ବେପାର ହେଲେ ସେବକମାନେ ସବୁ ସେଇଆଡ଼େ ମୁଣ୍ଡ ଦେବେ କହିବାର ଉଦ୍ଦେଶ୍ୟ ତାର ସାର କଥା ଯେ ତାର ଆକର୍ଷଣ କେନ୍ଦ୍ରବିନ୍ଦୁ ଠାକୁର ତ ନିଶ୍ଚୟ କିନ୍ତୁ ଗୋଟାଏ କଥା ସେମାନଙ୍କ ସମସ୍ତଙ୍କ ଭିତରେ ବସିଛି ଏ ସ୍ୱାମୀ ତ୍ରିଗୁଣାନନ୍ଦ ସରସ୍ୱତୀ କ'ଣ ଏ ସ୍ୱାମୀ ତ୍ରିଗୁଣାନନ୍ଦ ସରସ୍ୱତୀଙ୍କ ସାଧନ ଧାରାଟା କ'ଣ ଏତେ କାହିଁକି ସେ ସେବକମାନଙ୍କର ଚିନ୍ତା ଚେତନା ଏଭଳି ଯାହାକି ପ୍ରଥମ ମାନେ ପରିପ୍ରେକ୍ଷୀରେ ଦେଖିନେଲେ ଏଠି ଏବଂ ଶୁଣିଲେ ଅନେକ ବାର ଡକ୍ଟର ଅରୁଣଙ୍କର ପ୍ରଥମେ ଯେତେବେଳେ ସେ ଘରେ ପଶିଲେ ମନ୍ଦିର ଭିତରେ ସେ ତାଙ୍କୁ ଆଲାଓ କରାଗଲାନି ଦେବୀ ମନ୍ଦିର ଭିତରେ କାଲି ସକାଳ ସ୍ନାନ କରି ଆସ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି ତେଣୁ ଯେତେବେଳେ ପ୍ରବେଶ ଭିତରେ ପଶିଲେ ତାଙ୍କ ଭାଇବ୍ରେସନ୍ ବଢ଼ି ହେଲା ବାହାରି ଆସିଲେ ପଚାରିଲେ ଏମିତି କାହିଁକି ହେଲା ତା ମହନ୍ତଙ୍କ ଭିତରେ ବାବାଙ୍କର ସମସ୍ତ ନିର୍ମିତ ଆସନ ତିଆରି ହେଇଛି ବେଦାନ୍ତ ଏବଂ ତନ୍ତ୍ରଧାରାରେ ତା ଭିତରେ ପ୍ରବେଶ କରିବା ସମସ୍ତଙ୍କୁ ଆଲାଓ କରାଯାଏନି ପଚାରିଲେ ସେ ମୋତେ ପଚାରିଲା ପରେ ସବୁ ଆଲୋଚନା ହେଲା ତାପରେ ସେ ବାହାର ରହି ସ୍ତୋତ୍ର ପାଠ ପରେ ଭିତରକୁ ଗଲେ ପ୍ରଣାମ କରି ବାହାରକୁ ଆସିଲେ ଆଚ୍ଛା ଏଇ କଥାରେ କେହି କେହି କହିପାରନ୍ତି ଯେ ଆମେ ତ ଯାଇଛୁ ସେଇ ଭିତରୁ କେତେବେଳେ ମୁଣ୍ଡିଆ ମାରି ଆମର କାହିଁ ହେଲାନି ସେଇଠି ଦୁର୍ଯ୍ୟୋଧନ ଠିଆ ହେଇଥିଲା ବିଦୁର ବି ଠିଆ ହେଇଥିଲା କୃଷ୍ଣ ମଝିରେ ଥିଲେ ସମ୍ମୁଖରେ ଦୁର୍ଯ୍ୟୋଧନ ପାର୍ଶ୍ୱରେ ବିଦୁର ବିଦୁରଙ୍କ ଭିତରେ ବଲ ଜଳିଲା କି ଦୁର୍ଯ୍ୟୋଧନ ଭିତରେ ବଲଟା ଜଳିଲାନି ସେଇଥିପାଇଁ କହିଲା ଅହଙ୍କାରୀ କ'ଣ ନା ହେ କୃଷ୍ଣ ଦେଖ କେତେ ପରିଚାରିକା ମୋର ଠିଆ ହେଇଛନ୍ତି ସ୍ୱର୍ଣ୍ଣ ପାତ୍ରରେ ପାଦ ପଖାଳି ଦେବେ ରୌପ୍ୟ ପାତ୍ରରେ ପାଦ ପଖାଳି ଦେବେ ସ୍ୱର୍ଣ୍ଣ ପତ୍ରରେ ପାତ୍ରରେ ଆପଣଙ୍କୁ ଖାଇବାକୁ ଭୋଜନ ଦେବେ ଅନେକ ସେବକ ଅଛନ୍ତି ଆପଣଙ୍କର ପଦପଚାଳନା ପଦ ଯୋଉ ମଚାଳି ଦେବେ ପଙ୍ଖା କରିବା ପାଇଁ ବ୍ୟଜନ କରିବା ପାଇଁ ଅନେକ ପରିଚାରିକା ମୁଁ ରଖିଛି ଗଜଦନ୍ତର ଖଟ ରଖିଛି ଆପଣ ଆସନ୍ତୁ ସେପଟେ ବିଦୁର ଠିଆ ହେଇକି ଭାବୁଛନ୍ତି କହିପାରୁନାହାନ୍ତି କହିଲେ ମୋର କ'ଣ ଗଜପଦର୍ଶନ ପଲକ ଅଛି ନା ଏତେ ଲୋକ ଅଛନ୍ତି ମୁଁ କ'ଣ କରିବି ମନଟି ଭଗବାନ କ'ଣ ଜାଣିବେ ମୁଁ ଘରକୁ ଟିକେ ଗଲେ ବିଦୁର ପତ୍ନୀ କହିଥିଲେ କହିବ କୃଷ୍ଣଙ୍କୁ ଆସିବା ପାଇଁ ମା କହିଥିଲେ କିନ୍ତୁ ବିଦୁର କହିପାରୁନାହାନ୍ତି ଆଖିରୁ ଲୁହ ଖସି ଯାଉଛି କହିଲେ କୃଷ୍ଣ ମୋର କ'ଣ ଏତେ କଥା ଅଛି ମୁଁ ତତେ ଏଇ କଥା ସବୁ କ'ଣ ଯୋଗେଇ ଦେଇପାରିବି ଦୁର୍ଯ୍ୟୋଧନ ସିନା ଅଛି ବୋଲି ସେ ଯୋଗେଇ ଦେବ ମୋତେ ଏଇସବୁ କିଛି ନାହିଁ ହୃଦୟ ବ୍ୟତୀତ ଆଉ ଖଟ ବୋଲି କିଛି ନାହିଁ ଆଉ ହାତରେ ପଖାଳିବା ବ୍ୟତୀତ ଲୁହ ଦେଇ ଏଭଳି ସୁନ୍ଦର ଜଳ ମଧ୍ୟ ନାହିଁ ମୁଁ କ'ଣ ସବୁ ଯୋଗେଇବି ଠିକ୍ ଅଛି ତୋ ଇଚ୍ଛା ତତ୍କ୍ଷଣାତ୍ ଭଗବାନଙ୍କ ମୁହଁରୁ ଝରି ଆସିଲା ହେ ଦୁର୍ଯ୍ୟୋଧନ ତୁମ ପାଖରେ ଏସବୁ ଦ୍ରବ୍ୟ ଅଛି ମୁଁ ଜାଣେ ତୁମେ ମଧ୍ୟ ଉତ୍ତମ ରୂପରେ ସେବା କରିପାରିବ ଏକଥା ବି ମୁଁ ଜାଣେ ଉପେକ୍ଷା କରିନାହାନ୍ତି କହିଲେ କ'ଣ କିନ୍ତୁ ଆଜି ମୁଁ ତୁମର ଅତିଥି ହେବି ନାହିଁ ମୁଁ ଆଜି କାକା ବିଦୁରଙ୍କର ଅତିଥି ହେବି ଏବଂ ତତ୍କ୍ଷଣାତ୍ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ ଆମେ ଏ ଭୋଗ ନିର୍ମାଣ ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ କରିଥିଲି ସମସ୍ତଙ୍କୁ
ତମେ ସମସ୍ତେ ବିଦୁର ରୂପରେ ଠାକୁରଙ୍କ ନିମନ୍ତ୍ରଣ କରିବାକୁ ଯିବ ନା ଦୁର୍ଯ୍ୟୋଧନ ରୂପରେ? ଯଦି ଦୁର୍ଯ୍ୟୋଧନ ରୂପରେ ଯିବ ଟଙ୍କା ଦେଇଦିଅ କିଣି ନବା ଜିନିଷ, ଯଦି ବିଦୁର ରୂପରେ ଯିବ ତେବେ ସ୍ନାନ ସହ ସହ ପ୍ରତ୍ୟେକ ସଂଘରେ କମିଟି ଯାହା ଫାଇନାଲ କରିବ ନିର୍ଦ୍ଦିଷ୍ଟ ଦିନରେ ଶୁଦ୍ଧପୁତ ଭାବରେ ଭୋଗ ନିର୍ମାଣ କରିବ ସମସ୍ତରେ, ତାହା ହେବ ଠାକୁରଙ୍କ ପାଇଁ ସେଇଥିପାଇଁ ମଳ ଦେଲା। ତେଣୁ ଆଜିଠାରୁ ପ୍ରତ୍ୟେକ କର୍ମ ମଳ ଦେବ। ଯଦି ବିଦୁର ହୁଅନ୍ତି, ବିଦୁରର କଥା ହୃଦୟରେ ବାଜେ, ଦୁର୍ଯ୍ୟୋଧନର କଥା ନୁହଁ। ବଡ ପାଟିରେ କହିଲେ ବାଜେ ନା, ହୃଦୟର ଅନ୍ତରତମ ପ୍ରଦେଶରେ କହିବାକୁ ଶିଖିବା ଆରମ୍ଭ କରିବା ଦରକାର। ଏଇଟା ହେବ ତାଙ୍କ ହୃଦୟର ଅନ୍ତରତମ ପ୍ରଦେଶରେ ଗୁନ୍ଥି ହେଇଯିବ। ତେବେ ଏହି ପରିପ୍ରେକ୍ଷୀରେ ପରବର୍ତ୍ତୀ ପ୍ରତିଟି ସଂଘାନୁଷ୍ଠାନରେ ଆପଣମାନେ ଜାଗ୍ରତ ହେବେ। କିଛି କିଛି ରହୁଛି ବିଶୃଙ୍ଖଳା, ବିଶୃଙ୍ଖଳା ହଉ, ଯେଭଳି ମା ବିଦୁରଙ୍କର ପତ୍ନୀଙ୍କର ହେଇଥିଲା। କ'ଣ କୃଷ୍ଣ ପହଞ୍ଚିଗଲେ, ପହଞ୍ଚିଗଲା ପରେ ସେ ଠକ୍ ଠକ୍ କରିଦେଲେ, ତା ମା ଡାକିଦେଲେ କୃଷ୍ଣ କଣ୍ଠ ସୁଖଣ, ସେ କଣ୍ଠ ଅଲଗା। ସେ ଭାବୁଥିଲେ ପିତା କୃଷ୍ଣ ଆସିଛନ୍ତି, କିନ୍ତୁ ମା ସେତେବେଳେ କେଶ ପଖାଳୁଥିଲେ, ବାଲି ଲାଗିଛି ହାତରେ, ଦୌଡ଼ି ଆସିଲେ, ଗେଟ୍ ଖୋଲିଦେଲେ, ଦ୍ୱାରଟା ଯେତେବେଳେ ଖୋଲିଦେଲେ, କେଳିଟା ଦେଖିଦେଲେ କୃଷ୍ଣ ଆତ୍ମହରା ହେଇପଡ଼ିଲେ, ଶରୀର ଚିନ୍ତା ଛାଡ଼ିଗଲା। ସେ ହଠାତ୍ କେଉଁଠି ସେ ବି କ'ଣ କହିବି, ଭିତରୁ ନେଇଗଲେ ବସେଇ ଦେଇକି କ'ଣ କରିବି, ଆଉ ପଖାଳିବା କଥା ହାତ ମନେ ନାହିଁ, ଚାଲିଗଲେ। କ'ଣ ଦେବି ଘରେ କିଛି ନାହିଁ ଭାବି କଦଳୀଟି ନେଇ ଆସିଲେ। ଆପଣମାନେ ଏସବୁ ଶୁଣିଛନ୍ତି, ସାର କଥାଟା ମୁଁ ଆପଣମାନଙ୍କୁ କହୁଛି। କଦଳୀ ନେଇ ଆସି ଛଡ଼ି ତାକୁ ଛଡ଼େଇ ଦେଲେ, ଛଡ଼େଇ ଦେଇକି ସେ ଏତେ ତନ୍ମୟ ହେଇଗଲେ ଯେ ମୁଖକୁ ଅନେଇ କଦଳୀଟିକି ତଳେ ପକେଇ ଚୁପାଟାକୁ ଧରେଇ ଦେଲେ। ବିଦୁର ଆସି ପହଞ୍ଚାଇଛନ୍ତି, ସେଇ ସମୟରେ ଇଏ କଦଳୀ ଚୁପାଟା ବଢ଼ାଉଛନ୍ତି, କୃଷ୍ଣ ଏଇ ଆଖିରୁ ଲୁହ ଝରୁଛି, ଝଡ଼େ କୃଷ୍ଣ ତାକୁ ଆନନ୍ଦରେ ନେଇକି ଖାଉଛନ୍ତି। ଏସବୁ କଥା ହଁ ହଁ ପତ୍ନୀକି ବାରଣ କରିକି କହିଲେ, ତୁମେ ଏ କ'ଣ କରୁଛ, ସେ ଆମର ବିନା ଆମନ୍ତ୍ରଣରେ ଆମର ଅପରାଧ ହେଇଛି, ଆମନ୍ତ୍ରଣ ଆମେ ଦେଇନାହିଁ, ସେ ଆଜି ଆସିଛନ୍ତି, ଗୋଟେ ବସିବାକୁ ସୁସ୍ଥତା ଧୋଇବାକୁ ପାଦ ପଖାଳି ଦେଇ ଟିକେ ଦେଇନଥାନ୍ତ ନା, ତୁମେ ହାତ ବି ଧୋଇନ, ବାଲି ହାତରେ ତାଙ୍କୁ କଦଳୀ ଚୋପା ଖାଇବାକୁ ଦେଲ। ସେଠି ହାତ ଯୋଡ଼ି ବସି ପଡ଼ି ବିଦୁର ପ୍ରଥମେ କହିଲେ, କହିଲେ ପ୍ରଭୁ ସିଏ ସିନା ଅନ୍ଧ, ସିଏ ସିନା ଜାଣି ଜ୍ଞାନ ତାର ନାହିଁ, ଆପଣ ତ ଅନ୍ଧ ନୁହନ୍ତି, ଆପଣ ବାଲି ମୁଖା ହାତରେ ସେଇ ଯାର ଆପଣଙ୍କୁ କଷ୍ଟ ହବ ତାକୁ ଗ୍ରହଣ କଲେ। କହିଲେ ବିଦୁର ତୁମେ ଭକ୍ତ, ତୁମେ ଭଗବାନ ନୁହଁ, ଭକ୍ତ ଯେତିକି କାନ୍ଦେ ଭଗବାନ ତାର ଶତଗୁଣା କାନ୍ଦନ୍ତି, ଭକ୍ତ ଯେତିକି ଖୋଜେ ଭଗବାନ ଶତଗୁଣା ତାକୁ ଖୋଜନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଗୁରୁଙ୍କ କଥା ଅନବଦ୍ୟ, ଆମେ ଶିଷ୍ୟ ଯେତିକି ଖୋଜେ ତାଙ୍କର ନେତ୍ର ପିତୁଳା ସବୁ ପିଲାମାନେ ତାଙ୍କୁ ଯେତିକି ଭଲ ପାଆନ୍ତି ତାଙ୍କ ଭଲ ପାଇବାର ତୁଳନା ନାହିଁ। ସେଇଥିପାଇଁ କବିତାରେ ଆମେ ବୋଲୁ କିନ୍ତୁ ତାକୁ ମନେ ରଖୁନା। କ'ଣ ନା, କୂପ ଥରେ ଗାଇଲେ କଷ୍ଟ ହବ, ମାନେ କାଶ ଆସିଯିବ, କୂପ ଥରେ ଗମିଲେ ମନ ଭୋଗୁ ଆମେ ଯେତେ କଷଣ, ସେ କଷଣ କଥା ସ୍ମରି ତବ ପ୍ରାଣେ ବ୍ୟଥା ପାଅ ତୁମେ ଆମଠୁ ବୋଲି। କଥାଟାକୁ ବୁଝ ଥରେ, କୂପ ଥରେ ଗମିଲେ ମନ, ଆମେ ଯଦି କେତେବେଳେ ଅବୁଝା ହେଇ ସେ ପିଲାଟି ଭଳି ଥରେ ରାସ୍ତାରେ ନ ମାନେ ଅବାଟକୁ ଚାଲିଗଲେ, ରାସ୍ତାରୁ କଣ୍ଟା ପଥକୁ ଓହ୍ଲେଇଗଲେ, ଯେତିକି ଯନ୍ତ୍ରଣା କଣ୍ଟା ପଶି ଆମ ପାଦରେ, ଆମ ଯନ୍ତ୍ରଣା ଯେତିକି ଶରୀରରେ ସୃଷ୍ଟି ହୁଏ, ସେ କଷଣ କଥା ସ୍ମରି ତବ ପ୍ରାଣେ, ତୁମ ପ୍ରାଣରେ ମୋ ପିଲାଟା ପାଦରେ ଏତେ କଣ୍ଟା ଗଳିଯାଇଛି, ଏତେ କଷ୍ଟ ଭୋଗୁଛି, ସେ କଥା ଚିନ୍ତା କରି ତୁ ବ୍ୟଥା ପାଅ ତୁମେ ଆମଠୁ ବୋଲି। ଭଗବାନଙ୍କୁ ଏଇଭଳି ଯନ୍ତ୍ରଣା ହୁଏ, ଗୁରୁଙ୍କୁ ଏଇଭଳି ଯନ୍ତ୍ରଣା ହୁଏ। ଆମେ ଭାବୁ ବୋଧ ହୁଏ ଆମକୁ ଯନ୍ତ୍ରଣା ହେଉଛି, ତା ନୁହଁ, ତୁମେ କେବେ ଥରେ ହୃଦୟ ଖୋଲି ଆଖି ଖୋଲି ଦେଖିଛ କି ଯେ ଆମ ଯନ୍ତ୍ରଣା ଅପେକ୍ଷା ତାଙ୍କ ଯନ୍ତ୍ରଣା କେତେ? ଏଇ ହିସାବରେ ଠାକୁର ବା ବାବାଙ୍କର ଭଲ ପାଇବା କେତେ, ସେ କିଭଳି ଆମକୁ ପ୍ରଚୋଦିତ କରନ୍ତି ସାଧନ ପଥରେ ଜୀବନଧାରାରେ, ସେ କଥାକୁ ଆମେ ଯଦି ଟିକିଏ ଆମର ଦୃଷ୍ଟି ଖୋଲିଦେବା ଜାଣିପାରିବା। ଆଉ ସେ ପ୍ରସଙ୍ଗକୁ ମୁଁ ନେଉନି, ପରବର୍ତ୍ତୀ ସଭା ଅଛି 5 ତାରିଖ ଭୂଷଳ ଆଶ୍ରମରେ, ମାଙ୍କର ଦେହର ଏଇ ଅବସ୍ଥିତିକୁ ନେଇ ଟିକେ ସମୟ ଅତିକ୍ରାନ୍ତ ହେଇଯାଇଛି, ଏସବୁ ସଭା ହେଇଯିବା କଥା। 5 ତାରିଖ ସଭାରେ ପ୍ରତ୍ୟେକ ସଂଘର କର୍ମକର୍ତ୍ତାମାନଙ୍କୁ ଆମନ୍ତ୍ରଣ କରାଯାଇଛି, ମେସେଜରେ ଆସିଯିବ, ଫୋନ୍ ନମ୍ବର ବି ଆସିଯିବ, ମାସ କହୁଛି ଏଇ 5 ତାରିଖ। April 4-5 ଉତ୍କଳ ପ୍ରଦେଶର, ସେଇଟା ମହନ୍ତ ମହାରାଜ ସିଆଡ଼ୁ ଯେତେବେଳେ ଫାଇନାଲ୍ କଲେ, ମୁଁ ମେଡ଼ିକାଲରେ ଥିଲି, କ'ଣ କରିବା କେବେ କେମିତି କହିଲେ, ମହାରାଜ 4-5 ରଖନ୍ତୁ, କାରଣ ସମ୍ମିଳନୀର
ଜାନୁଆରୀ ମାସ ଅନ୍ତିମ ଲଗ୍ନ ହବାର ଥିଲା, ଡିସେମ୍ବର ମାସ 7-8 ହବାର ଥିଲା, ତାକୁ ଘୁଞ୍ଚି ଯାଇଛି। ତେବେ ଆମେ ଏମାନଙ୍କୁ ବର୍ତ୍ତମାନ ଏମାନେ ସବୁ ଖୁବ ଜୋରରେ ସେବା ପଥରେ ଧାଇଁଛନ୍ତି ସବୁ କାମରେ। ଏବେ ଯଦି ସଭାଟି ହେଇଯାଏ ଏପ୍ରିଲ ହେଇଯିବ କାମ। ତେଣୁ ଆମେ ଏପ୍ରିଲ 4-5 ତାରିଖ ଶୃଙ୍ଖଳା ରହିବ, ଏବଂ ତା ପୂର୍ବରୁ ଆମର ଲୋକାଲ ସଭା ବାବାଙ୍କର ଯେତେ ଗୁଡ଼ିଏ ସମୟ ରହିଛି ଆମେ ସେଇ ସମୟ ପ୍ରସ୍ତୁତି ହେବାକୁ ପଡ଼ିବ। ତେଣୁ 5 ତାରିଖରେ ଏକ ସଭା ରହିଛି, ପ୍ରତ୍ୟେକ ସଂଘର କର୍ମକର୍ତ୍ତାଗଣ ସେଠି ପହଞ୍ଚିବେ। ବିଶେଷ ଭାବରେ ତାଙ୍କୁ ଦିଆହେଇଛି ନିର୍ଦ୍ଦେଶନାମା ମାଆଙ୍କର, କାହିଁକି ନା 5ଟି ଜିନିଷର ଆଲୋଚନା ସେଠି ଅଛି। ଗୋଟିଏ କଥା ହେଲା 4-5 ସଭା ଉତ୍କଳ ପ୍ରତ୍ୟେକ ଜିଲ୍ଲାରୁ ଆସିବେ, ଗାଡ଼ି ଘୋଡ଼ା ସବୁ ସେଟିଂ କରିକି ସେଠୁ କେମିତି ରିସିଭ୍ କରାଯିବ କ'ଣ ହେଉଛି ସବୁ, କାହିଁକି ନା ସମ୍ମିଳନୀ ଡିସେମ୍ବର ମାସରୁ ସବୁ ଅନେଇକି ବସିଛନ୍ତି ଭୂଷଳ ଯିବ ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତା ସମସ୍ତେ। ବର୍ତ୍ତମାନ ଘନ ଘନ ପ୍ରଶ୍ନ ଆଜ୍ଞା ଜଲ୍ଦି କାହିଁକି ମିଟିଂଟା ହଉ, ସେଠି ଶୃଙ୍ଖଳାରେ ହବ ସେମିତି କହିଲେ କ'ଣ ହବ? ମହାରାଜ ନିର୍ଦ୍ଦେଶ ଦେଲା ପରେ ମହାରାଜ କଥାବାର୍ତ୍ତା ହେଇସାରିଛି, ଉତ୍କଳ ପ୍ରଦେଶ 4-5 ହବ, କିନ୍ତୁ 5 ତାରିଖରେ ପ୍ରସ୍ତୁତି ସଭା ହବ। ଗୋଟେ ହେଲା ସେ ସଭା ପାଇଁ, ତା ପୂର୍ବରୁ କଲେକ୍ଟର ସବ୍ କଲେକ୍ଟର ଏମାନଙ୍କୁ ନେଇକିରି ଯେତେ କର୍ମକର୍ତ୍ତା ପ୍ରଶାସନ ଏମାନଙ୍କୁ ନେଇ ଗୋଟେ ମିଟିଂ ହବ, ତାହାର ଆଲୋଚନା ସେଇଠି ରହିବ, ମନ୍ତ୍ରୀଙ୍କ ସହିତ ଆଲୋଚନା ସେଇ ପ୍ରସଙ୍ଗ ସେଇଠି ରହିବ, ଏବଂ ପ୍ରତ୍ୟେକ ସଂଘରୁ ଯେଉଁ ସେବକମାନେ ସେବିକାମାନେ ରହିବେ ତାଙ୍କର କେଉଁ ବିଭାଗରେ କିଏ ରହିବେ ଗୁଡ଼ାଏ ଜିନିଷ ସେଇଟା ଫାଇନାଲ୍ ହେଇଯିବ। କାରଣ ସେଠି ମେନ୍ ଷ୍ଟେଜ୍ରେ ବସିଲା ବେଳକୁ ସବୁ ବାବଳା ଧରୁଛି, ତେଣୁ ଆମର ଯେଉଁମାନେ ଯିଏ ଯିଏ ରହିବା କଥା ତାଙ୍କ ନାଁ ସେଠି ପ୍ରତି ସଂଘ କର୍ମକର୍ତ୍ତା ଯାଇଥିବେ ସେଇଠି ଇନ୍ଷ୍ଟ୍ରୁମେଣ୍ଟ ହେଇଯିବ, ଫାଇନାଲ୍ ହେଇଯିବ, ଇଏ ଗୋଟେ କଥା। ତାପରେ ଅକ୍ଷୟ ତୃତୀୟାରେ ପ୍ରଥମ ରସିଦ ବହି ଉଠିବ ମଠରୁ, ମହନ୍ତ ପ୍ରଥମେ ଉଠେଇବେ, ପୂଜା ପରେ ଠାକୁରଙ୍କ ପାଦରେ ଏଇଟା ସମର୍ପଣ ହୁଏ, ତାର ନିୟମ ହେଉଛି। ଏବଂ ସେଇଠୁ ପ୍ରଥମେ ମହନ୍ତ ଉଠେଇବେ, ଉଠେଇଲା ପରେ ତାପରେ ଆମକୁ ପ୍ରଥମେ ତାପରେ ଡିଷ୍ଟ୍ରିବ୍ୟୁଟ ଅଲ୍ ଇଣ୍ଡିଆ ପାଇଁ ସେଇଟା ଡିଷ୍ଟ୍ରିବ୍ୟୁଟ ହବ, ସେ ବିଷୟରେ ଆଲୋଚନା ହବ କି କେମିତି ଯିବେ କ'ଣ ହବ ସେ ବିଷୟରେ। ପଞ୍ଚମ କଥା, ବର୍ତ୍ତମାନ ଫିଲ୍ଡ ଉପରେ ତ୍ୱରାନ୍ୱିତ ହେଇଛି କାମ, କେମିତି କ'ଣ କେଉଁ ପରିସର ହବ, ଏତେ ଭକ୍ତ ଆସିବେ, ଏସବୁ ହବ, ତା ପାଇଁ କାମ ଚାଲିଛି। ବିଭିନ୍ନ ସଂଘରୁ ଯେଉଁ ଦାୟିତ୍ୱ ପଡ଼ିଛି କି ହେଠି ଯାଇକିରି ଟାଇମଲି ସବୁ ସେବା ନେଇକିରି ସେ କାମର ନିଜକୁ ନିୟୋଜିତ କରିକି ଟାଇମଲି ଆସିବେ, ସେ ବିଷୟରେ ମଧ୍ୟ ଫାଇନାଲ ହବ। ପଞ୍ଚମ କଥା ଅର୍ଥ, ଅର୍ଥ ବର୍ତ୍ତମାନ ଚତୁର୍ଦିଗରୁ ଆସି ସେଠି ପହଞ୍ଚିବା ପାଇଁ ହେଲେ 4ଟି ଦଳ ଗଠନ ହବ ବର୍ତ୍ତମାନ। ପଞ୍ଚମ ଦଳ ପାଇଁ ଆଲୋଚନା ହେଇନାହିଁ, 4ଟି ଦଳ କଥା ଆଲୋଚନା ହେଇଛି। ଶତବାର୍ଷିକୀ ସମୟରେ ଗୋଟେ ଜାଗରଣ କମିଟି, ଶତବାର୍ଷିକୀ ଜାଗରଣ କମିଟି କରାହେଇଥିଲା, ଏଇଟା ସ୍ୱତନ୍ତ୍ର ଭୂଷଣ ତରଫରୁ ହେଇଥିଲା, ସେଠି ସକ୍ସେସ ହେଇଥିଲା। ତେଣୁ ସମ୍ମିଳନୀ ସାର୍ବଭୌମ ଜାଗରଣ କମିଟି ଗୋଟେ ଗଠନ କରାଯାଇଛି, ଏବଂ ସେଇ କମିଟିଟାକୁ 4 ଭାଗ ବା 5 ଭାଗରେ ବିଭକ୍ତ କରାଯିବ। ପଞ୍ଚମ ଭାଗଟା କଥା ବିଚାରକୁ ଆସିନି, ହୁଏତ ହେଇପାରେ, ପରେ ଏବେଠାରୁ ସେଇପାଇଁ ଆମେ କୋଜମା ଆସିବୁ, ଖୁବ୍ ତୁରନ୍ତ ଆସିବୁ, ସେମାନେ ବିଭିନ୍ନ ଦିଗକୁ ତାକୁ ପ୍ରେରଣ କରାଯିବ। ଏଇ 3 ମାସ ଭିତରେ କନଷ୍ଟ୍ରକ୍ସନ୍ ଅନ୍ୟାନ୍ୟ କାର୍ଯ୍ୟ ସବୁ କମ୍ପ୍ଲିଟ୍ ହେଇଗଲେ ଆମ ମୁଣ୍ଡ ବହୁତ ହାଲକା ହେଇଯିବ, କାରଣ ଖୁବ୍ ତ୍ୱରାନ୍ୱିତ କାମ ଚାଲିଛି। ବର୍ଷା 4 ମାସରେ କିଛି ହେଇପାରିବ ନାହିଁ, ସେତେବେଳେ ବିଭିନ୍ନ ସଂଘ ଉଦ୍ୟୋଗ କରୁଛନ୍ତି, ତା ପୂର୍ବରୁ ଏବେଠୁ ଆରମ୍ଭ ନକଲେ ଆମେ ସମସ୍ୟା ହବ। ତେଣୁ ଗୁଡ଼ାଏ ମେଧାବୀ ଛାତ୍ର ବର୍ଷ ଆରମ୍ଭରୁ ପରେ ସେ ଜାଣେ ଯେ ମୁଁ ଏବେ ଯଦି ପଢ଼ିଥିବି ସେତେବେଳେ ଟିକେ ରିଭାଇଜ୍ କରିବି, ସେଇଥିପାଇଁ ସେମାନେ ଆଗରେ ଥାଆନ୍ତି। ଗଧିଆ ଛାତ୍ର କ'ଣ କରେ, ବର୍ଷେ ତ ଅଛି କ'ଣ ହେଲା, ସେଭଳି ଟିକେ ଟିକେ ପଢ଼ିବ ବୁଲିବ, ଠିକ୍ ସମୟରେ ପରୀକ୍ଷା ପୂର୍ବରୁ ରାତି ସାରା ପଢ଼ିବ, 4ଟା ଯାଏ ଭୋର ଯାଏ, ସକାଳୁ ଗଲାବେଳକୁ କିଛି ବନ୍ଦ ପରୀକ୍ଷା କେତେ, ଶେଷରେ ଧାଁ ଦୌଡ଼ କରି ଘୋଡ଼ାଏ, ଶେଷରେ ଫେଲ୍ ଅଳ୍ପ ପରିଶ୍ରମ ଯିବ। ତେଣୁ ମେଧାବୀ ଛାତ୍ର ଭଳି ଆମେ ହବା, ସବୁ କାମ ଆଗରୁ ସାରିଦେବା, ସେହି ସମୟରେ ଆମେ ଦେଖିବା କେଉଁ କାମ ବାକି ରହିବ। ଏଇଭଳି ଚିନ୍ତା ଚେତନା କେବଳ ସେଇମାନଙ୍କର ହୁଏ ଯେଉଁମାନେ ଶୃଙ୍ଖଳିତ ଏବଂ ଜଣେ ସିଦ୍ଧ ସନ୍ଥଙ୍କର ପରିଚାଳନା ଧାରାରେ ନିଜକୁ ପ୍ରଚୋଦିତ କରିଥାନ୍ତି। ମୋର ଆଶା ଓ ବିଶ୍ୱାସ ଏ କ୍ଷେତ୍ରରେ ପ୍ରତ୍ୟେକ ସଂଘ ଯେଭଳି ବଳିଷ୍ଠ ହେବେ, ବାଲେଶ୍ୱର ସଂଘ ସେଥିରୁ ବାଦ ଯିବନି। ବାଲେଶ୍ୱର ସଂଘରେ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଉଦ୍ଗ୍ରୀବ ଏବଂ ପିପାସିତ କଣ୍ଠରେ ସେହି ରସାସ୍ୱାଦନ ପାଇଁ ସେହି ସମ୍ମିଳନୀର ସେବାକୁ ଧାରଣ କରିବା ପାଇଁ ସେ ଗୁଣକୁ ଧାରଣ କରିବେ, ଏବଂ ଦେହରେ ମନ, ପ୍ରାଣରେ ଭକ୍ତି ଏବଂ ବାହୁରେ ଶକ୍ତି, ସବୁ ପ୍ରକାର ଚିନ୍ତା ଚିତ୍ସତାରେ ତ୍ୟାଗର ବୃତ୍ତିକି ନେଇ ସମସ୍ତେ ଅବତରଣ କରିବେ ବୋଲି ସେଇ ଦ୍ୱିତୀୟ ହୁଏ ମୁଁ ଭାବୁଛି, ଏତେ ଉଣା ହେବନି ମୋ ତରଫରୁ ଏଇ ଚିନ୍ତା, ଆଶା ଓ ବିଶ୍ୱାସ। ଆଉ ଯେଉଁ କଥା ରଖା ହେଇଥିଲା ମୁଁ ବାଲେଶ୍ୱର ସଂଘ ଆସିଲେ ଅନେକ ସଂଘ ଗୁଡ଼ିକ ଯିବା ପାଇଁ ଏବେ ବୋଧେ ଆଜି ସମୟ ହେବନି, କାହିଁକି କାଲି ଡକ୍ଟର ଅଜୟ ଅରୁଣଙ୍କର ରହିଛନ୍ତି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ସେ ତାଙ୍କରି ଏରିଆରେ ହେଉଛି ବିଭାଗୀୟ ସମ୍ମିଳନୀ, ସେ ନିମନ୍ତ୍ରଣ କରିଛନ୍ତି ସେ ନିଶ୍ଚିତ ଯିବା ପାଇଁ। ତେଣୁ କେମିତି କ'ଣ ସେ ମୁଁ କାଲି ସେତେବେଳେ ଆଉ ଅପେକ୍ଷା କରିପାରୁନି ସେଠି, ତେଣୁ କାଲି ମୋତେ ଯିବାକୁ ପଡ଼ିବ ମେଦିନୀପୁର, ସେଠି ତାଙ୍କରି ବିଭାଗୀୟ ସମ୍ମିଳନୀ ରହିଛି, ସେଠି କଲେ କିଛି ନହେଲେ ଆସି କାଲି ଟିକେ ମୁହଁ ମାରିଦେଇ ଯାଆନ୍ତୁ। ଏଇ ଶାରୀରିକ ଏଇ ଅନୁସାରେ ମୋତେ ଆଲୋଚନା କରିବାକୁ ବଢ଼ିଆ ଲାଗୁ କରୁନି, ଭାବୁଥିଲି କଥା କହିଲା ଆସ ଟିକେ ବାହାରିଲାଣି,
କିନ୍ତୁ ଭଗବାନ ଦୟାବ ମୁଁ ଭାବୁଥିଲି ବୋଧେ ଆଲୋଚନା ଭିତରେ କେମିତି ଯିବି ଆଲୋଚନା କରିବି, କିନ୍ତୁ ଏପର୍ଯ୍ୟନ୍ତ ଦରକାର ପଡ଼ିନି କିଛି, ଏପର୍ଯ୍ୟନ୍ତ ଆଲୋଚନା ଭିତରେ ପଳେଇ ଆସିଲି ଖଣ୍ଡେ ବାଟ ମାରିକି। କେହି ଜଣେ ମା ମୁଣ୍ଡଟା ବୁଲେଇ ଦେଇଛି, ପାଣ୍ଠି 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 ଦିଅ, ଏ ପାଣ୍ଠିଟା ନେଇଯାଅ, ପାଣ୍ଠି ଦିଅ, ମୁଣ୍ଡ ସେ ଦିଅ, ପିଇବ ପିଇବ। ପାଣିଟା ଆଗ ଦିଅ, ମୁହଁରେ ମୁହଁରେ ମାର ମା, ଠିକ ଅଛି। ସୁଦାମ ଏକ ବିରାଟ କିଛି ଘଟିବାର ସୂତ୍ରରୁ ସେ ଅନ୍ୟ କୌଣସି କ୍ଷେତ୍ରରେ କିଛି ଥାଆନ୍ତା, ଏଠି ତ ଦୀର୍ଘ ସମୟ ସେ ବସି ଏକା ପିଛିଲେଣି ନା, ତାହେଲେ ବୋଧେ ତାହେଲେ ଦୁର୍ବଳତା ଆଉ ଲୋ ବିପି ରହିଲେ ମଧ୍ୟ ଏଇଭଳିଆ ହୁଏ, ଦୁର୍ବଳ ଯେଉଁ ସେମାନେ ଲୋ ବିପି ଥାଏ, ଲୋ ବିପି ଯେଉଁମାନଙ୍କର ଅଛି ବିଶେଷ ସମୟ ଠିଆ ହେବେ ତାହେଲେ ମୁଣ୍ଡ ଖରାପ ଖାଇ ପଡ଼ିଲେ ମୁଣ୍ଡ ବୁଲେ। ଠିକ ଅଛନ୍ତି ମା, କିଛି ଅସୁବିଧା ତେବେ କଥା ହଉଛି ଆମେ ଧ୍ୟାନ ଦବା ଟିକେ ସମୟ ପୂର୍ବରୁ କହୁଥିଲି ଯେ ଭଗବାନଙ୍କ ଗୁରୁଙ୍କର ଏକ ବିଶେଷ କ୍ଷମତା ଅଛି, ସେ ସମସ୍ତ ପ୍ରକାର ଭୋଗାଭୋଗ ବା ସମସ୍ତ ପ୍ରକାର ଭୋଗାଭୋଗ ଚିନ୍ତା ଚେତନା କରିବାର କରିବାର ସ୍ୱତନ୍ତ୍ର କ୍ଷମତା ଭଗବାନଙ୍କର ଏକ ବିଶେଷ ଆଧାର ରହିଛି, ସେଇ ଆଧାର ହେଉଛି ଗୁରୁ, ସେ ଗୁରୁ ରୂପେ ଅବତରଣ କରିଛନ୍ତି, ଏକ ବିଶେଷ କ୍ଷମତା ନେଇ ଭୋଗେଇବା ଶୃଙ୍ଖଳିତତାକୁ ବଞ୍ଚେଇବା ରଖିବା ଏସବୁ ଭଗବାନ ଡାଇରେକ୍ଟ କରନ୍ତିନି, ଗୁରୁଙ୍କ ଭିତରେ ଦେଇ ଏସବୁ କରାନ୍ତି। ଗୁରୁଙ୍କର ସେ କ୍ଷମତା ରହିଛି, ସିଏ ତତ୍କ୍ଷଣାତ୍ ତାଙ୍କ ଦିବ୍ୟ ଦୃଷ୍ଟିବଳ ଦେଖି କାହା ପାଇଁ କ'ଣ ଶୃଙ୍ଖଳା ସେସବୁ ବିଚାର କରି ପରିଚାଳନା କରିଛନ୍ତି, ଆମେ ଦେଖିପାରୁନା ବୋଲି ଆମେ ବ୍ୟସ୍ତ, ଆମ ଭାଗ୍ୟର ସ୍ଥିତି ଆମ ହାତରେ ନାହିଁ, ତେଣୁ ଆମେ ଭାବୁ ଏଇଆ ହେଇଗଲା ସେଇଆ ହେଇଗଲା, କିନ୍ତୁ ସେ ବ୍ୟସ୍ତ ନୁହନ୍ତି। ଥରେ ଜଣେ ଏଇଟା କଥା କହି ମୁଁ ବନ୍ଦ କହିବି, ଥରେ ଜଣେ ଭକ୍ତ ଆସି କହିଲେ ବାବା ଅନେକ ଗୁଡ଼ିଏ ସେପଟେ ବାତ୍ୟା ପରେ ବନ୍ୟା ହେଇଛି, ଅନେକ ଲୋକ ଚାଲିଗଲେ, ସେ ବସିଥିଲେ କହିଲେ ପିମ୍ପୁଡ଼ି ମଳାଏ ଭାସିଗଲେ। ଏଇ କଥା ଯିଏ ଶୁଣିବ କହିବେ ଭଲ ବାବାଜୀ, ଏଇକି କଥା ଶୁଣି କହିଲେ ପିମ୍ପୁଡ଼ି ମଳା ଚାଲିଗଲେ, କହିଲେ ବାବା ସେ ଭାସିଗଲେଣି ଅନେକ ଲୋକ, ପିମ୍ପୁଡ଼ି ମଳାଏ ଭାସିଗଲେ ଆଉ କ'ଣ କରାଯିବ। ସେ କହିଲେ ଆଜ୍ଞା ଏତେ ଗୁଡ଼ିଏ ଲୋକ ଚାଲିଗଲେ କହିଲେ ତୁମକୁ ବ୍ୟସ୍ତ ଲାଗୁଛି, କିନ୍ତୁ ଅନେକ ଜୀବ ଯେତେବେଳେ ସେତେବେଳେ ଭାସି ଯାଉଛନ୍ତି ତୁମେ କାଇଁ ବ୍ୟସ୍ତ ହେଉନା, ତା ଭିତରେ କ'ଣ ବାଘ ହାତୀ ଭାଲୁ ସେ ବନ୍ୟାରେ କ'ଣ ବନ୍ୟା ନା ସାପ ମରିନାହାନ୍ତି ନା ଅନ୍ୟ କୀଟପତଙ୍ଗ ମରିନାହାନ୍ତି ନା ପକ୍ଷୀ ମରିନାହାନ୍ତି ଝଡ଼ରେ, ତା ପାଇଁ ତୁମେ ବ୍ୟସ୍ତ ହେଉନା, ସୃଷ୍ଟି କ'ଣ ଭଗବାନଙ୍କର ସେଗୁଡ଼ିକ ତାଙ୍କ ପୁତ୍ର ସନ୍ତାନ ନୁହନ୍ତି। ଆମର ଯେଉଁ ସମ୍ପର୍କ ରହିଛି ପ୍ରଥମେ କହୁଥିଲେ ନା ଏଇମାନଙ୍କ ପ୍ରୀତି ରହିଛି, କିନ୍ତୁ ସେଇ ଶୁଦ୍ଧ ସନ୍ଥମାନଙ୍କର ସେ ବ୍ୟସ୍ତ ନୁହନ୍ତି, ସେ ଜାଣିଛନ୍ତି ଏ ସୃଷ୍ଟିର ପ୍ରତିଟି ଚିନ୍ତା ଚେତନା ଭଗବାନ ଚିନ୍ତା ପ୍ରତିଟି ସର୍କଲଟା କେମିତି କ'ଣ ଚାଲିଛି, ଜୀବ ସୃଷ୍ଟିଟା ତା ଭିତରେ କ'ଣ ହେଉଛି କ'ଣ ସେ ସବୁ ଦେଖିପାରନ୍ତି, ତେଣୁ ତାଙ୍କ ବ୍ୟସ୍ତତା ସେ ବିଷୟରେ ନାହିଁ। ଦିନେ ମା କହିଲେ ଆଉ ଇଏ ତାଙ୍କର ପୁତୁରା ଯେତେବେଳେ ଆସିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଇକି ତାଙ୍କ ନାଁ ନମ୍ବର କ'ଣ ମନେ ପଡ଼ୁନି, ସେ ଆସି ବାବାଙ୍କର ଅନ୍ତିମ ଲଗ୍ନରେ ସେ ଆସି ପହଞ୍ଚିଲେ କେହି ଜାଣିନଥିଲେ ଅଛନ୍ତି ବୋଲି ଓଡ଼ିଶା, ସେଥିରେ ଦେଖାଦେଲେ ଦାସୁ ତାର ଗୋଟେ ବିରାଟ ବିପଦ ଘଟିଛି, ସେ ଯେତେବେଳେ ଜେଲ୍ ହେଇଯିବ ଅତି ଶୁଦ୍ଧ ଲୋକ ଟଙ୍କାଟିଏ ଖାଆନ୍ତିନି, କିନ୍ତୁ ସମସ୍ତେ ଲାଗି ପାଗି ତାଙ୍କୁ ପକେଇ ଦେଇଛନ୍ତି, ଏଇ ଯେଉଁ ଡିଜନ ସେ ଭିତରେ ହେଇଗଲା ଏମିତି ହେଇଛି, ବାବା ଯେତେବେଳେ ବାହାରିଥିଲେ ତେଣୁ ସେବକ ଦେଇକି ପଠେଇଲେ ଲେଖା ଦେଇକି ଏମିତି ଦାସୁର ଏମିତି ହେଇଛି, ବିରକ୍ତି ହେଇଗଲେ ବିରାଟ ବିରକ୍ତି ହେଇଗଲେ,
ସେଗୁଡ଼ା ମୁଁ କ'ଣ କରିବି ସେ ବିଷୟରେ? ସାର୍ ହାତରେ ଏତେ ବଡ଼ କ୍ଷମତା ଚାଳିଦେଲେ ହେଇଯିବ, ସେ କହୁଛନ୍ତି କ'ଣ, ମୁଁ କ'ଣ କରିବି ସେ ବିଷୟରେ? ଶାନ୍ତିରେ ମୋତେ ବସେଇ ଦେବେନି, ଶାନ୍ତିରେ ମୋତେ କେଉଁଠି ରଖେଇ ଦେବେନି, ମୁଁ ଯେଉଁଠି ଯାଇଟେ ବିଶ୍ରାମ କରୁ ସାଙ୍ଗେ ସାଙ୍ଗେ ମୋ ଖବର ଆସିଯିବ ୟାର ଇଆ ହେଇଗଲା ତାର ତାହା ହେଇଗଲା। ଅନେକଙ୍କ କଥା ଶୁଣିଲା ବେଳେ ବଡ଼ ଖୁସିରେ କରିଛନ୍ତି, କିନ୍ତୁ ନିଜର ପୂର୍ବାଶ୍ରମର ପିଲାଟା ଏ ଅସୁବିଧାରେ ପଡ଼ିଛି, ମୁଁ କ'ଣ କରିବି? ଏବଂ ସେ ଭଲ ଭାବରେ ଦେଖିପାରିଛନ୍ତି କ'ଣ ହବ କାମ, ସେ ବ୍ୟସ୍ତ। ସେଥିପାଇଁ ଆମେ ହେଲେ ବ୍ୟସ୍ତ ହେଇପଡ଼ିବୁ, ଆମର ବନ୍ଧନ ଅଛି, ଆମେ ବ୍ୟସ୍ତ ହେଇପଡ଼ିବୁ, ଏଇଆ ହେଇଗଲା ସେଇଆ ହେଇଗଲା, କିନ୍ତୁ ସେ ଜାଣନ୍ତି ତାର ଗତିବିଧି କ'ଣ, ତେଣୁ ସେ ବ୍ୟସ୍ତ ନୁହନ୍ତି, ସେ ତାର ସମାଧାନ କରିପକାନ୍ତି। ଏବଂ ଏକ ମାସ ପରେ ସେ ଗୋଟା ଲେଖାଟା ଆଜି ପର୍ଯ୍ୟନ୍ତ ମୁଁ ରଖିଛି, କହିଲେ ଏଇଟା ଏଇ ପୂଜାରେ ତୁମେ ବସି ଏହା କରିଦିଅ। ସେ ଆସିକିରି ପାଦ ତଳେ ପଡ଼ି କହିଲେ ବାବା ମୁଁ ଏ ବିଷୟରେ କିଛି ଅପରାଧ କରିନାହିଁ, ମାନେ ଏମିତି କରିଲେ ଠିକ୍ ଅଛି, କହିଲେ ତୁମେ ନିର୍ବିଚାର ଯେତେବେଳେ ନିର୍ବିଚାର ଯେତେ ଚାହ କିଛି ଦିନ ପରେ ମୁଁ ସମାଧାନ ହେଇଯିବ। ଏବଂ ସେ କହିଥିଲେ କିଛି ଦିନ ପରେ ତାର ସମାଧାନ ହେଇଗଲା, ଏବଂ ସେ ପୁଣି ସେ ଚାକିରି କ୍ଷେତ୍ରରେ ରହିଲେ। ବ୍ୟସ୍ତ ହେବା ଦରକାର କହିବା, ସେ ଜାଣନ୍ତି ବୋଲି ବ୍ୟସ୍ତତା ନାହିଁ, ଆମେ ତ ଜାଣୁନା, ତେଣୁ ଆମର ବ୍ୟସ୍ତତା ନିଶ୍ଚିତ ରହିବ। ବର୍ତ୍ତମାନ ଅନ୍ତିମ ନଗରରେ ସଭାପତି ତାଙ୍କର ବକ୍ତବ୍ୟ ଦେବେ, ଆଉ ଚିନ୍ତା ଭାଇ ମଧ୍ୟ ସମୟ ଅଛି ନିଶ୍ଚିତ ଭାବରେ ସାର୍ବଭୌମ ସମ୍ମିଳନୀ ପାଇଁ ତାଙ୍କର ଚିନ୍ତା ଚେତନା କ'ଣ, କ'ଣ କରାଯିବା ଉଚିତ, ସଂଘ ପକ୍ଷରୁ କିଭଳି ପଦକ୍ଷେପ ନେବା ଉଚିତ, ସେ ବିଷୟରେ ଟିକିଏ ସମ୍ୟକ ବକ୍ତବ୍ୟ ନିଶ୍ଚିତ ରଖିବେ। ସେ ତ ପ୍ରତ୍ୟକ୍ଷ ଯାଇ ଅନେକ ସେବା ସେତେ ବ୍ରତି ଥିଲେ, ସଭାପତି ତାଙ୍କର ବଳିଷ୍ଠ ବକ୍ତବ୍ୟ ମଧ୍ୟ ଚୁମ୍ବକରେ ରଖିବେ, ଯେଉଁଟାକି ସଂଘ ପାଇଁ ଏକ ଛତ୍ରଛାୟା ଭଳି ହେବ ସେବା କ୍ଷେତ୍ରରେ। ଠାକୁରଙ୍କ ଚରଣରେ ମୋର ଗଭୀର ପ୍ରାର୍ଥନା, ହା ଏହି ଅବତରଣିକ ମଧୁମ ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଜୟ।